ବଣ ଭୋଜି ଏମିତି ଗୋଟେ ଶବ୍ଦ ଯେ ଆମକୁ ସିଧା ନେଇଯାଏ ବିତି ଯାଇଥିବା ପିଲାଦିନକୁ। ଶୀତଦିନିଆ ଭୋଜି, ପରିବା କଟା, ମାଉଁସ କଷା, ମଝିରେ ମଝିରେ କିଚିରି ମିଚିରି ଚଢ଼େଇର ସେ ଅବୁଝା କଥା। ଜାଣି ହୁଏ ନା ସମୟଟା ସରିଯାଏ କେମିତି। ଧାଡ଼ି ଧାଡ଼ି ବସି ଖାଇବା, ବାଣ୍ଟି ବୁଣ୍ଟି କରି ଖାଇବା, ଖାଇଲା ବେଳେ ଗପି ଗପି ମନ ହାଲକା କରିବାରେ ଅଲଗା ପ୍ରକାର ଖୁସି ଥାଏ। ଯେମିତି ଥଟା ତାମସା ହସ ଖୁସିର ଫାଟି ପଡ଼ୁଥିବା ସେ ଭୋଜି ସ୍ଥାନ ପୁଣି ଚାହିଁ ବସିଥାଏ ଆମ ଫେରିବା ବାଟକୁ ସେମିତି।